2 କୋଟି ଅଯୋଗ୍ୟ ରେସନଧାରୀଙ୍କ ନାଁ କଟିଲା। 2 କୋଟିରୁ ଅଧିକ ଅଯୋଗ୍ୟ ରେସନ କାର୍ଡଧାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ଏହି ଅଯୋଗ୍ୟ ହିତାଧିକାରୀ ଅନୁଚିତ ଉପାୟରେ ମାଗଣା ରେସନ ଯୋଜନାରେ ଲାଭ ଉଠାଉଥିଲେ। ଗତ 4-5 ମାସ ଯାଞ୍ଚ ପରେ ଏହିମାନଙ୍କୁ ଚିହ୍ନଟ କରାଯାଇ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯାଞ୍ଚ ସରିବା ପରେ ପ୍ରାୟ 2 କୋଟି 25 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କଟାଯାଇଥିବା ନେଇ ଖାଦ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କର ମତାମତ ନେବ ଆଶା। ସରକାର ପ୍ରତି ମାସରେ ମାଗଣା ଚାଉଳ ଓ ଗହମ ରେସନ କାର୍ଡଧାରୀଙ୍କୁ ଦେଉଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରାଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କୁ କଢ଼ାଯିବା ସହ ଯୋଗ୍ୟ। ତ ଇଏ ଥିଲା କେନ୍ଦ୍ର ସରକାରଙ୍କ ବୟାନ। ଆମ ଦେଶରେ ପାଖାପାଖି 2 କୋଟି 25 ଲକ୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ନାମ କଟାଯାଇଛି। କାଟିବାର କାରଣ ମଧ୍ୟ ସେ କହିଛନ୍ତି। ଯେଉଁ ରେସନ କାର୍ଡ ହିତାଧିକାରୀମାନେ ରେସନ କାର୍ଡରେ EKYC କରେଇ ନାହାନ୍ତି କିମ୍ବା ବହୁତ ଦିନ ହେଲା ସେମାନେ ରେସନ ନେଇନାହାନ୍ତି, ସେମାନେ ନିଷ୍କ୍ରିୟ ରେସନ ହିତାଧିକାରୀ ଅଟନ୍ତି। ଏବଂ ଯେଉଁମାନଙ୍କର 2.5 ଏକରରୁ ଜମି ଅଧିକ ଅଛି ସେଇମାନଙ୍କର ରେସନ କାର୍ଡରୁ ନାଁ ଡିଲିଟ୍ କରାଯିବ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ କଥା ହେବା ହିତାଧିକାରୀଙ୍କୁ ରାସନ ଛନକା। କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ଏଇଟା ଆମର ଭୁବନେଶ୍ୱର। ସେଇଟା ଆପଣ କେଉଁଠିର ନ୍ୟୁଜ୍ ଦେଖିଲେ? ଦିଲ୍ଲୀର, ଯେଉଁଟା ଆମର କେନ୍ଦ୍ର ସରକାରଙ୍କର ବୟାନ ଥିଲା। ବର୍ତ୍ତମାନ ଏଇଟା ହେଉଛି ରାଜ୍ୟ ସରକାରଙ୍କର ବୟାନ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। KYC ଯାଞ୍ଚ କରିବା ଓ ସରକାରୀ ତଥ୍ୟରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 42,79,000 ଲୋକ ପାଉଛନ୍ତି। ଯେଉଁଟା ଆମର ରେସନ କାର୍ଡ 2 ପ୍ରକାର ଅଛି, ଗୋଟେ ହେଲା ନାପ୍ସା ଆଉ ଗୋଟେ ହେଲା ସାପ୍ସା। ତ କେନ୍ଦ୍ର ସରକାରଙ୍କର ରେସନ କାର୍ଡ ସଂଖ୍ୟା ରହିଛି 42,89,000 ହିତାଧିକାରୀ। ଆଉ ଯେଉଁଟା ଆମର ରାଜ୍ୟ ସୁରକ୍ଷା ଯୋଜନାରେ 9,67,000 ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, 2 ବଖରାରୁ ଅଧିକ ପକ୍କା ଘର, 3 ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରେସନ କାର୍ଡରୁ ବାଦ୍ ପଡ଼ିବେ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି। ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ତାଲିକାରେ ହିତାଧିକାରୀମାନେ ସାରା ରାଜ୍ୟରୁ ବାଦ୍ ପଡ଼ିବେ। 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରିଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହିଭଳି ତାଲିକା ପ୍ରଦାନ ସହ
ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ ଓ ପରିବହନ ବିଭାଗ ଓ କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଆଦି ବିଭାଗଗୁଡ଼ିକୁ ତଥ୍ୟ ଆଧାର କରି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶା ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନ୍ୟୁନ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥ୍ୟ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ଼ କଟାଯିବ ଲକ୍ଷ୍ୟ ରଖାଯାଇଛି। ସେହିପରି ଆଠଗଡ଼ ବ୍ଲକର ଏତିକି, ଭଦ୍ରକ ବ୍ଲକର ଏତିକି କାର୍ଡ଼ କଟାଯିବ। ସେହିପରି ଯାଜପୁର ଜିଲ୍ଲା ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁରରୁ 51,000 ଏହିପରି ରହିଛି। ଏମାନଙ୍କର ରେସନ କାର୍ଡ଼ ରଦ୍ଦ ହୋଇପାରେ ବୋଲି କୁହାଯାଇଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛନ୍ତି, ତଥାପି ସାରା ରାଜ୍ୟରେ ରେସନ କାର୍ଡ଼ କାଟିବାକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡ଼ରେ ଚାଉଳ ଯଦିଓ ରାଜ୍ୟରେ ଯୋଗାଣ ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡ଼ରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ଼ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇକେୱାଇସି ପ୍ରକ୍ରିୟା ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏଁ ଇକେୱାଇସି କରାଇ ନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ଇକେୱାଇସି କରିପାରି ନଥିବା ଅଭିଯୋଗ ହୋଇ ଆସୁଛି। ଏମିତିକି କେୱାଇସି ଯୋଗୁଁ ଯାଜପୁରରେ ଜଣେ ରେସନ କାର୍ଡ଼ କଟିବାର ତାଙ୍କେ କାରଣ ଦର୍ଶାଇଲେ। ତ ଆମେ ରେସନ କାର୍ଡ଼ ନ କଟିବାର କାରଣ ବି ମୁଁ ଆପଣମାନଙ୍କୁ କହିବି, ଟିକେ ରୁହନ୍ତୁ। ଆପଣମାନେ ନିଜେ ପଢ଼ନ୍ତୁ। ରେସନ କାର୍ଡ଼ର ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଏଇଟା ଥିଲା। ଯେଉଁ ସମୟରେ ଆମର ରେସନ କାର୍ଡ଼ ଲଞ୍ଚ ହୋଇଥିଲା, ସେହି ସମୟର ରୁଲ୍ସ ଆପଣମାନେ ପଢ଼ି ନିଅନ୍ତୁ। ପ୍ରଥମ ଜିନିଷ ହେଲା ଅସୁରକ୍ଷିତ ଆଦିବାସୀ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ବାସହୀନ ପରିବାର, ଭିକ୍ଷାବୃତ୍ତି ପରିବାର ଗୁଡ଼ିକରେ ବସବାସ କରୁଥିବା ବିଧବା, ଏକୁଟିଆ ରହୁଥିବା ମହିଳାମାନେ, ପାରିବାରିକ ଶତକଡ଼ା, ଏଯାକ ସବୁ ହେଉଛି ଯୋଗ୍ୟ ମାନଦଣ୍ଡ। ଦିନ ମଜୁରୀ ଉପରେ ନିର୍ଭରଶୀଳ ପରିବାର, ଇଏ ରହିଲା ଆମର ଯୋଗ୍ୟ। ଅଯୋଗ୍ୟରେ କ'ଣ ରହିଲା? ପରିବାରରେ ଯେକୌଣସି ସଦସ୍ୟ 4 ଚକିଆ ଯାନବାହନ, ଇଏ ହେଇଗଲା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରର ସଦସ୍ୟ, MP, MLA। ସହରାଞ୍ଚଳରେ ମାସିକ ଆୟ 15,000, ଗ୍ରାମାଞ୍ଚଳରେ ମାସିକ ଆୟ 10,000। ତ ମାନ୍ୟବର ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଆପଣ ଉପରେ କ'ଣ ଲେଖିଲେ? ଦିନ ମଜୁରିଆ। ଏଇଠି ଦିନ ମଜୁରିଆ 10,000। ବର୍ତ୍ତମାନ ଦିନ ମଜୁରୀ ହେଉଛି 350 ଟଙ୍କା ଯେକୌଣସି ଲେବରର। ତ ତାଙ୍କର ଆୟ ହୋଇଗଲା କେତେ? 350 ହେଲେ 400 ଟଙ୍କା ବି ସେମାନଙ୍କୁ ମିଳୁଛି। ତ ମାସିକ ଆୟ ହୋଇଗଲା ସେମାନଙ୍କର 12,000। ତା ଅର୍ଥ ଆପଣ ସେମାନଙ୍କର କାର୍ଡ଼ଟି କାଟିଦେବେ 12,000 ଇନକମ୍ କରୁଛନ୍ତି ବୋଲି। ତ ଏଇଟା ଯୋଗ୍ୟ ନୁହଁ। ଦିନ ମଜୁରିଆ ମାନେ ସେମାନେ କୁଲି ମଜୁରୀ କରିକି 400-500 କମେଇଲେ, ତାଙ୍କର ବିଲ ବାଡ଼ି କୌଣସି ଜିନିଷ ନାହିଁ। ଆପଣ 10,000ରୁ ଅଧିକ ଆୟ କହିକି ଆପଣ କାର୍ଡ଼ଟି କାଟିଦେବେ, ସେଇଟା ଯୁକ୍ତିଯୁକ୍ତ ନୁହଁ ମୋ ହିସାବରେ। ଏଇଟା 4 ନମ୍ବର ପୁଣି ଗୋଟେ ରଖିଲେ, ପୁଣି ବିଜୁଳି ରଖିଲେ। ଯେଉଁ 300 ୟୁନିଟ୍ ଫ୍ରି ଦେବେ କହୁଥିଲେ, 300 ୟୁନିଟ୍ ଅଛି ମାନେ ଆପଣଙ୍କର ରେସନ କାର୍ଡ଼ କଟିଯିବ। ପରିବାର କୌଣସି ସଦସ୍ୟ ଟ୍ୟାକ୍ସ ଦେଉଥିବେ କିମ୍ବା ବୃତ୍ତିକର ଦେଉଥିବେ ତ କଟିବ। ଆଉ ଗୋଟେ ଜିନିଷ, ପେନ୍ସନ୍ ପାଉଥିଲେ କଟିବ। ପରିବାର ସଦସ୍ୟ ଟ୍ରାକ୍ଟର କିମ୍ବା ହାରଭେଷ୍ଟ ଥିଲେ କଟିବ। ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ପ୍ରାୟ 3 ତତୋଧିକ କୋଠରୀ ଥିଲେ କଟିବ। ହଉ ଠିକ୍ ଅଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓଡ଼ିଶାର ଇଏ ହେଉଛି ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ। ରେସନ କାର୍ଡ଼ର ଯୋଗ୍ୟ ଏବଂ ଅଯୋଗ୍ୟ ମାନଦଣ୍ଡର ଇଏ ହେଉଛି ପ୍ରକୃତ ଗାଇଡ଼ଲାଇନ୍। ଏଇ ଗାଇଡ଼ଲାଇନ୍ ଭିତରେ ମୋତେ ଗୋଟେ ଜିନିଷ କୁହନ୍ତୁ, କେଉଁଠି 2.5 ଏକର ଜମି ଥିଲେ ଆପଣଙ୍କର ରେସନ କାର୍ଡ଼ କଟିବ? କେଉଁଠି ମେନସନ୍ କରାଯାଇଛି? ନାହିଁ। ଆଉ ଗୋଟେ ଜିନିଷ ରହିଲା,
जदि आपण मानकर पीएम किसान पाउथिबे रेशन कार्ड कटा जीवो एडी पीएम किसान रो कथा मेंशन अछि। प्रथम जिनस आपण दबा पे चाहू नांती सही कथा कहतु गाइडलाइन कथा देखले आपण माने कौनसी जिनस भी दे परिबेनी। तो जदि आपण मानकू मोर वीडियोटी भल लगी थाए वीडियोटी को लाइक करंतु कमेंट करंतु एवं शेयर करंतु। आमर गोटे शेयर करने द्वारा बहुत मोटिवेशन मिले वीडियो बनवाई। मु केवल आपण मानकर इनफॉरमेशन पाई वीडियो नहीं आसे। जय जगन्नाथ रहुची पुणी देखा आ गोटे वीडियो रे।